हेलो फ्रेंड्स, जय जगन्नाथ। वेलकम टू माय यूट्यूब चैनल रानी। तो चलନ୍ତୁ ଦେଖିବା ଏବେ ମୁଁ ଏବେ ପୁରୀ ଯାଉଛି ମୋ ବୋଉକୁ ନେଇକି, କାରଣ ତା ଦେହ ବହୁତ ହିଁ ଖରାପ ଥିଲା। ତ ମୁଁ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି ଯେ ମୋ ବୋଉର ଦେହ ଭଲ ହେଇଗଲେ ମୁଁ ତାକୁ ପୁରୀ ନେଇକି ଯିବି। ତ ଏଇଟା ଦେଖନ୍ତୁ, ମୁଁ ତାକୁ ଟ୍ରେନରେ ବସେଇକି ନେଇକି ଯାଉଛି ବୋଉକୁ। ଆଉ ଏପଟେ ତ ମୋ ଝିଅ ତାର ଦୁଷ୍ଟାମି କରିବା ଚାଲିଛି। ଏଇଠି ଆମେ ଏବେ ଓହ୍ଲେଇ ପଡ଼ିଲୁ ପୁରୀରେ। ବୋଉ ଝିଅ ସବୁ ଆଗରେ ଯାଉଛନ୍ତି। ଏଇଠି ଦେଖନ୍ତୁ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ବୋଉ ତା ଝିଅ ନାତୁଣୀକି ନେଇକି ତାର ଯାଉଛି ଆଗରେ, ଆଉ ମୁଁ ତ ପଛରେ ପଛରେ ଯାଉଥିଲି। ସତରେ ଜଗନ୍ନାଥଙ୍କ ଡୋରି ନା ବହୁତ ହିଁ ମହିମା ଅଛି। ପ୍ରଭୁଙ୍କ ପାଖରେ ମୁଁ ଏମିତି କାନ୍ଦିକିନା ମାନସିକ କରିଥିଲି ଯେ ମୁଁ ମୋ ବୋଉ ଦେହ ଭଲ କରିଦେଲେ ମୋ ବୋଉକୁ ନେଇକି ଆସିବି। ସତ୍ୟ ପ୍ରଭୁ ମୋ ବୋଉ ଦେହ ପୁରା ଭଲ କରିଦେଲେ। ଆଜି ମୁଁ ତାଙ୍କ ପାଖକୁ ମୋ ବୋଉକୁ ନେଇକି ଆସିଛି। କାଳିଆ ସାଆନ୍ତ, ସିଏ ଯାହାର ନାଥ ସିଏ କାହିଁ ବା ଅନାଥ ହେବ। ସିଏ ବା ଆମ ମଉଡ଼ମଣି, ସିଏ ଆମ ଅନାଥର ନାଥ ଜଗନ୍ନାଥ, ଆମ ଓଡ଼ିଶାଙ୍କ ନାଥ। ଦେଖନ୍ତୁ ମନ୍ଦିର ଏଇଟା କେତେ ଦେଖିଦେଲେ ପେଟ ପୁରି ଯାଉଛି ମନ୍ଦିରକୁ। ସତରେ ମୋତେ ତ ଇଚ୍ଛା ହେଉନଥିଲା ପୁରୀରୁ ଆସିବା ପାଇଁ, ପୁରୀ ରହିଯିବା ପାଇଁ ସବୁଦିନ ପାଇଁ ଇଚ୍ଛା ହେଉଥିଲା। ଏତେ ବଡ଼ ରଥ ତିଆରି ହେବା ପାଇଁ ଏଠି ସବୁ ରଥ କାଠ ଯୋଗାଡ଼ ହେଇଛି, ରଥ ତିଆରି ହେବ। ତ ଏଇଟା ଦେଖନ୍ତୁ ମୋ ଝିଅଟା ତାର ଆସିଛି, ତାର ବୋଉକୁ ଡାକିକି ଆସିଛି ଡାଇବୁଡ଼ୁ। ଆଉ କାରଣ ପଛରେ ବାପା ଆଉ ଆମ ହଜବେଣ୍ଡ ଆସୁଥିଲେ, ତ ଆମେ ତାଙ୍କୁ ଅପେକ୍ଷା କରିଥିଲୁ। ଦେଖନ୍ତୁ ଏଇଟା ମୋ ଝିଅ ତାର ଚାଲି ଚାଲିକି ଯାଉଛି। ପ୍ରବଳ ଖରା ହେଇଥିଲା, ଭିଡ଼ ବି ବହୁତ ହେଇଥିଲା ପ୍ରଭୁଙ୍କ ପାଖରେ। ଆଉ ଏଇଠି ଦେଖନ୍ତୁ ଆମ ଜଗନ୍ନାଥ ଠାକୁରଙ୍କୁ, ମହାପ୍ରଭୁ ବସିଛନ୍ତି। ତ ଏଇଟା ଆମେ ଦକ୍ଷିଣ ଦ୍ୱାରରେ ଯିବା ପାଇଁ ପ୍ରବେଶ କଲୁ। ତ ଲାଇନ୍ ପୁରା 1.5 ଘଣ୍ଟାରେ ପୁରା ଛିଡ଼ା ହେଇଛୁ ମହାପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ଦେଖିବା ପାଇଁ। କେତେ ଖରା ହେଉଥିଲା। ମୋ ଝିଅ ତାର ନଖରାମି ଚଲେଇଛି। ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।